ହଁ ହ୍ୟାଲୋ। ହଁ ଭାଉଜ ହଁ ରେ ପ୍ରତିମା ବଇଚି ବଇଚି। ହଁ ଭାଉଜ କୁହନ୍ତୁ କୁହ। କଣ ହେଲା ସେଦିନ ତ ଗେଇକି ଗର୍ଭବତୀ କଲ। ତ ମେଡିସିନ ଦେଇକି ଏବେ ଠିକ ଠାକ ଅଛି ବୁଝୁଛ ନା ନାଇଁ। ହଁ ଯେ ତମେ ଗର୍ଭବତୀ ହେଲ ଯେ ମାନେ ଗର୍ଭବତୀ ହେଲା ପରେ ତମେ ମତେ କଣ କହିଲ? ଯେତେବେଳେ ଇଚ୍ଛା ମତେ ଗେହିପାରିବ ତ ତମେ ଗର୍ଭବତୀ ହେଲା ପରେ ମତେ ମନା କରୁଛ କଣ ପାଇଁ? ଆରେ ଜାଣୁଛ ତ ତମେ ଭାଇ ରହୁଛନ୍ତି ସିଏ ଗେହୁଛନ୍ତି। ତ ଟାଇମ ମିିଳିଲେ ତ ମୁଁ ଦେବି ନା। ହୁଁ ଟାଇମ ବାହାର କରିବାକୁ ପଡିବ ନା ଆଉ ଭାଇ କଣ ଏକେ ଏକେ ମଜା ନେବେ ନା କଣ? ଆମେ ଏତେ ପରିଶ୍ରମ କରିକି ତମକୁ ମାନେ ତମକୁ ଗୋଟେ ଛୁଆଟେ ଦେଇଛି ନାଇଁ କହିଲ। ହୁଁ ହୁଁ ଆଉ ଛୁଆଟା ଦେଇଛ ଯେ ଆଉ କଣ ଏତେ ପରିଶ୍ରମ କରିକି ଦେଇଛି ତ ପୁଣି ମୁଁ ଯେତେବେଳେ ମୋର ଇଚ୍ଛା ହଉଛି ମାନେ ତମେ ନାହିଁ କରୁଛ କେମିତି ରହିବି କୁହ? ହୁଁ ହୁଁ ନା ଦେବି ଏଥରକ ତୁ ବଡ ବାଣ୍ଡ ଟା ପାଇଛୁ ଦେବିନି କେମିତି। ତମେ ବି କଉ କମ ପାଇଛ କି ତମର ଯୋଉ ଦୁଧ ଫୁଧ ଦେଖି ଜାଣିଛ ତମେ ନିଜେ। ମୁଁ ଆଉ କଣ କହିବି ଗାଣ୍ଡି ଦୁଧ ବିଆ ଏମିତି ଧରିଛ ମାନେ ଆଉ ମାନେ ଥରେ ଗେହିଲା ପରେ ବାଣ୍ଡ ପୁରା ଆପେ ଆପେ ଉଠୁଛି ଆହୁରି ଗେହିବା ପାଇଁ। ହୁଁ ବାଣ୍ଡରେ କଣ ଲଗଉଛି ଆମ ଏତେ ବଡ ମୋଟା ଅଛ। ବାଣ୍ଡ ତମେ ତ ଯୋଉ ପାଟିରେ ପୁରେଇ ଦଉଛ ସେଥିପାଇଁ ବଡ ହେଇଯାଉଛି କଣ ଲଗେଇବି କିଛି ନାହିଁ। ହୁଁ ସେଇଟା ଦିଦ ମୋଟା ହେଇଯାଉଛି ନା ନାଇଁ ପାଟିରେ ଗାଁ ତ ପୁରେଇ ଦଉଛ ତ ସେଇଠି ଗାଣ୍ଡିରେ ଯୋଉ ପୁରଉଛ ତମକୁ ଟିକେ ଦୟା ଲାଗୁନି ଭାଉଜ କାନ୍ଦୁଛନ୍ତି ଏତେ ଜୋର ଗେହୁଛ। ଭାଉଜ କାନ୍ଦୁଛନ୍ତି ଗୋଟେ କାନ୍ଦିଲେ ତ ମଜା ନା ସେଇଟା। ହଁ କି ନା ତମେ ଦେଖ ତମେ ଯେତେବେଳେ କାନ୍ଦୁଛ ତମ କୁ ଚକେଇ ଦଉଛି କି ନାଇଁ କୁହ ବାଣ୍ଡକୁ ତମ ପାଟିରେ ପୁରେଇ ଦଉନି। ଆଁ ହଁ ସେତେ ବି ତ ବଢିଆ ମଜା ଦଉଛି ଯେ। ଆଉ ତମେ କାନ୍ଦି ପକଉଛ ଯେତେବେଳେ ତମକୁ ମୁଁ ଚକି ଦେଇ ଦଉଛି ବାଣ୍ଡକୁ ନେଇ ତମ ପାଟିରେ ପୁରେଇ ଦଉଛି। ତ ତମେ ମଜା ଲାଗୁଛି ନା ନାଇଁ କୁହ? ହୁଁ ହୁଁ ଲମ୍ବା ଚକଲେଟ ଖାଇଛ ଦବନି କେମିତି। ଆଉ ମଜା ଲଗେ ନାଇଁ କହ ଖାଲି। ହୁଁ ହୁଁ ତ ସେ ରୋଡ ତ ଗେଁ ଗେଁ ତ ବିଆ ଦରଜ ସେ କରିଦେଇଛ। ତ ଟୋଟାଲ କିଛି କାମ ହିଁ ନାହିଁ ତମ ଆଗରେ ନା ସେ ଟୋଟାଲ କାମ ନାହିଁ କିଛି। ବୁଝିପାରୁଛ ନାଇଁ? ତାର ଗାଣ୍ଡି ଫାଣ୍ଡି ପୁରା ମାନେ ଏତିକି ହେଇକି ତମେ ଜାଣିଥିବ ସେ ତମକୁ କହିଥିବ ବୋଧେ। ହୁଁ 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 ଗେହିକି ହଁ ସେ ମାନେ କହିଥିଲା କି ଭାରି ମାରାତ୍ମକ ଟୋକାଟା ଭାରି ଆଉ ବଡ ମାଣ୍ଡ ତାର ଇଏ ହଉଛି ହୁଁ ମାନେ ପୁରା ପକେଇ ଉଡେଇ ନାଦୁଛି। ହୁଁ ଗେହିକି ପୁରା ମାନେ ପୁରା ବିଶ୍ୱାସ କରିବନି ପୁରା ପୋଲା କରିଦେଇଛି ପୁରା ଆଉ ମାନେ ଟୋଟାଲି ଜାଗା ହିଁ ନାଇଁ କୁହ କୋଉଠି ଗେହିବି କୁହ ଆଉ ତମକୁ କଣ ତମକୁ ଯେତେ ଗେହିଲା ପରେ ବି ମାନେ ତା ପରଦିନ ପୁଣି ଯେମିତି କି ସେମିତି ମାନେ ପୁଣି ଟାଇଟ୍ ହୁଁ ହେଇଯାଉଛି ହୁଁ କେମିତି ସିଏ କେଜାଣି? ହଁ ମୁଁ କହିଲି ସେ ବାଣ୍ଡ ଜମା ନଉନଥିଲା ପାଟିରେ ଜବରଦସ୍ତି ମାଡିକି ପୁରେଇଦେଲ। ହଁ ହଁ ସେ ନାହିଁ କଲା ଆଉ ମୁଁ କହିଲି ମଜା କେମିତି ଲାଗିବ ନହେଲେ ଦେଖ ତା ମୁଁ କଣ କଲି ତା ବିଆକୁ ଚାଟିଲି ହେଲା ମୁଁ ତାକୁ କହିଲି ତୁ ମୋ ବାଣ୍ଡକୁ ପାଟିରେ ପୁରେଇବୁ ମୁଁ ତୋ ବିଆକୁ ଚାଟିବି। ମୁଁ ତ ଚାଟିଲି ଯେତେବେଳେ ମୋ ପାଳି ଆସିଲା କହିଲି ମୋ ବାଣ୍ଡକୁ ପାଟିରେ ପୁରା ତ ନାହିଁ କଲା ତ କଣ କରିବି? ହୁଁ ହୁଁ ନା ନା ସେ ଜବରଦସ୍ତି ପୁରେଇଲି। ଡରି ସିଏ ନା ନା ସିଏ ଡରିଗଲା କହିଲା ଭାଉଜ କେତେ ବଡ ମୋଟା ବାଣ୍ଡ ମଣିଷ ଭଳିଆ ତମେ ଗେହୁଥିଲ। ଆଉ କଣ କରିବି ଆଉ ମାନେ ଏତେ କାମନାର ବାସ୍ନାରେ ଏତେ ବୁଡି ଯାଇଥିଲି ଯେ ଆଉ କିଛି ଦେଖା ଯାଉନି ଟୋଟାଲି। ବାସ୍ ଗେହିବି ପାଟିରେ ପୁରେଇବି ଏମିତି ଆଉ କିଛି ନାହିଁ। ହୁଁ ହୁଁ ତମେ କେବେ ମତେ ଦଉଛ କହିବି କହୁନ? ତମେ ଗେହିବାର ମାନେ ଗୋଟେ ମାସ ଯାଇନି ତିନିଥର ଗୋଟେ ମାସରେ ଗେହିଚ ଯେ ମୁଁ 2 ଦିନ ଜରରେ ପଡିଲି। ଜ୍ୱରରେ ପଡିଲା କାଇଁ ମୋତେ କହିନ ତ। ତ ଗାଣ୍ଡିରେ ଯୋଉ ନନଷ୍ଟପ ଗେହିଲା ମାନେ ମୁଁ କେତେ ଜୋରେ ଚିଲଉଥିଲି ଜାଣିପାରୁଛ ନା ନାଇଁ ଜର ହୁଁ ହେଇଥିଲା ଯେ। ମନେ ଅଛି ଯେ କଣ କରିବା ଆଉ ମାନେ ମଜା ତ ଲାଗୁଥିଲା ନା ସେଥିପାଇଁ। ଶୀତ ଦିନ ମାନେ ଦେହ ମୁଣ୍ଡ ବାହିରେ ପଡିଛି ଘିଅ ଘିଅ ହଉଛି ଥଣ୍ଡାରେ କାକରରେ ପୁଣି ଘିଅ ହଉଛି ଯୋଉମାନେ କୁହନି ତମର ଜର ଗାଣ୍ଡି ବାହାରି ପଡିଲା କହୁଛ ବିଆ ସବୁ ଦର୍ଜ କରିଦେଇଛ ସତ। ଦରଜ ହଉଛି ବହୁତୁ। ହୁଁ ଦୁଧ ଜର ବି ବମ୍ବି ତ ତମକୁ ତମ ଆଁ ଦାନ୍ତ ଦାଗ ରହିଯାଇଛି ଦୁଧ ଗଣ୍ଡିରେ ଦାନ୍ତ ତମ ଦାଗ ରହିଯାଇଛି। ଆ ଦୁଧ ଗୁଡା ଏତେ ଗୋରା ହେଇଛି ଚିହ୍ନ ତ ରହିବ ନା। ହୁଁ ହୁଁ।